ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଇଣ୍ଡିଆର ଯେତେବେଳେ ସମାଧାନ ନିଶ୍ଚିତ, ସେତେବେଳେ ବିରୋଧୀଙ୍କ ପାଟି ଚୁପ୍। ସେମାନେ ମଧ୍ୟ ସ୍ୱରରେ ସ୍ୱର ମିଶେଇ ଭିଡ଼ିଓ କରିବା ଆରମ୍ଭ କରିଦେଲେଣି ଏବଂ ମୋଦିଜୀ ଧନ୍ୟବାଦ, ସାହାରା ପଇସା ଲୋକଙ୍କୁ ମିଳୁଛି, ଆଗକୁ କମ୍ପାନୀ ମଧ୍ୟ ସଶକ୍ତ ହେବାକୁ ଯାଉଛି। ତ ଇଏ ଗୋଟେ ନୂଆ ଇତିହାସ। ଆପଣଙ୍କୁ ମୁଁ ଆଗରୁ ଅନେକ ଭିଡ଼ିଓ ଏ ବାବଦରେ କରିକି ଦେଇଛି ଯେ ନୂଆ ଇତିହାସ ରଚନା କରିବ ସାହାରା ଇଣ୍ଡିଆ। ବହୁତ ଭାଇଙ୍କର କମ୍ପ୍ଲେନ୍ ଥିଲା, ସମୟ ନିଶ୍ଚିତ ଲାଗିଲା, ଏଇଟା ମୁଁ ମାନୁଛି। କିନ୍ତୁ ଯେତେବେଳେ ସବୁ ପରିଶ୍ରମର ଫଳଟା ଠିକ୍ ଭାବରେ ମିଳିଯାଏ, ସବୁ ପରିଶ୍ରମ ଲାଘବ ହୋଇଯାଏ। ଆପଣ ଦେଖନ୍ତୁ, ଛୋଟିଆ ଉଦାହରଣ ଆପଣଙ୍କ ସମ୍ମୁଖରେ ରଖୁଛି। ସୁନିତା ୱିଲିୟମ୍ସ, ଭାରତୀୟ ବଂଶୋଦ୍ଭବ, ଦୀର୍ଘ 9 ମାସ ହେଲାଣି ଯାଇକିରି ଚନ୍ଦ୍ରପୃଷ୍ଠରେ ରହିଥିଲେ ଆଉ ଆସିପାରୁନଥିଲେ। କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣାରେ ସେ ଥିଲେ, କାହିଁକିନା ତାଙ୍କ ସହ କେହି ନଥିଲେ, ଜଣେ ମାତ୍ର ଥିଲା, କିନ୍ତୁ ଅନ୍ୟମାନଙ୍କ ସହ କେହି ନଥିଲେ। ଆପଣ ଖାଲି ଗୋଟିଏ ଦିନ ଘର ଭିତରେ ରୁହନ୍ତୁ, ପଦାକୁ ନ ଯାଆନ୍ତୁ, ତାପରେ କଷ୍ଟଟା କ'ଣ ଆପଣ ନିଶ୍ଚିତ ଜାଣିପାରିବେ। ତେଣୁ ଯେତେବେଳେ ସିଏ ଯାଇଥିଲେ ଆପଣଙ୍କର ଚନ୍ଦ୍ରପୃଷ୍ଠକୁ, ତେଣୁ ତାଙ୍କର ମଧ୍ୟ କେତେ ଅସୁବିଧାରେ ଥିଲେ, କେତେ ଦୁଃଖରେ ଥିଲେ, କେତେ କଷ୍ଟରେ ଥିଲେ, କିନ୍ତୁ 9 ମାସ ପରେ ଯେତେବେଳେ ସେ ଫେରିଲେ, କେତେ ଖୁସି, କେତେ ଆନନ୍ଦରେ ଅଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ପାଇଲା ପରେ ଅନ୍ୟମାନେ କେତେ ଖୁସି ଆଉ କେତେ ଆନନ୍ଦରେ ଅଛନ୍ତି, କେତେ ସୁଖରେ ଅଛନ୍ତି, କେତେ ଆନନ୍ଦ ଉଦ୍ଦୀପନାର ସହିତ ତାଙ୍କୁ ସ୍ୱାଗତ କଲେ, ଆପଣ ଦେଖିଛନ୍ତି। ତେଣୁ ଇଏ ଗୋଟିଏ, ଯେତେବେଳେ ଜଣକ ପାଇଁ ସାରା ବିଶ୍ୱ ଏତେ ଖୁସି ହେଉଛି, ଯେତେବେଳେ ଇଏ କୋଟି କୋଟି ଲୋକଙ୍କ ପାଇଁ ଆଶ୍ୱସ୍ତ, ଲକ୍ଷ ଲକ୍ଷ ଜମାକର୍ତ୍ତା କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଉପକୃତ ହେବେ, ଲକ୍ଷ ଲକ୍ଷ ଏମ୍ପ୍ଲୟି ଉପକୃତ ହେବେ, ଆଉ ସାରା ଇଣ୍ଡିଆ ପୁଣି ପୁନର୍ବାର ତାର ନୂଆ ବ୍ୟବସାୟ କରିବ ଏବଂ ସମ୍ପୂର୍ଣ୍ଣ ପଇସା ସମସ୍ତଙ୍କର ଫେରେଇ ଦେବ। ଏ କଥା ଶୁଣିଲା ବେଳକୁ ଯେମିତି ପ୍ରତ୍ୟେକ ମହଲରେ ବର୍ତ୍ତମାନ ଦେଖିବେ ଆଲୋଚନା ଚାଲିଛି, ପ୍ରତ୍ୟେକ ମହଲରେ, ପ୍ରତ୍ୟେକ ଜାଗାରେ ଏ କଥାର ବର୍ତ୍ତମାନ ଆଲୋଚନା ହେଉଛି। ଇଏ ଗୋଟେ ଇତିହାସ ରଚନା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଆପଣଙ୍କର ଯେ ନୂଆ ସାହାରା, ନୂଆ ଭାବରେ ସାହାରାକୁ ଆପଣ ଦେଖିବେ, ନୂଆ ମୁଖ୍ୟ ଯେ ସାହାରା ଶ୍ରୀଙ୍କର ସୁପୁତ୍ର ସୀମାନ୍ତ ରାୟ, ସେ ଭାରତ ଫେରିବେ ଏବଂ ଯେଉଁ ସାହାରା ଇଣ୍ଡିଆର ଯେଉଁ ମୁଖ୍ୟ ଦାୟିତ୍ୱ ନେବେ ଏବଂ ଅନେକ ନୂଆ ସମ୍ଭାବନାକୁ ନେଇ ପୁଣି ଗଢ଼ି ଉଠିବ ସାହାରା ଇଣ୍ଡିଆ। ତ ଏ କଥାକୁ ନେଇ, ଏ ଚର୍ଚ୍ଚାକୁ ନେଇକି ବିରୋଧୀମାନଙ୍କର ବର୍ତ୍ତମାନ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ବିରୋଧୀମାନେ ଯେଉଁମାନେ ଲୋକମାନଙ୍କୁ ଭଡ଼କେଇକି ବିଭିନ୍ନ ପ୍ରକାର ବିଶୃଙ୍ଖଳା କରିକିରି ଆଜି ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କେସ୍ ଇତ୍ୟାଦି ଦେଇକିରି ହଇରାଣ କରୁଥିଲେ, ବର୍ତ୍ତମାନ ତାଙ୍କ ପାଟି ଚୁପ୍ ହେଇଯାଇଛି। ଆପଣ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଚ୍ୟାନେଲ ଦେଖିବେ, ଯେଉଁମାନେ କି ସାହାରାର କଥା ଆଲୋଚନା କରୁଥିଲେ, ତାଙ୍କ ପାଖରେ ଆପଣ ଖୋଲିବେ ତ ଦେଖିବେ କି ଆନନ୍ଦ, କି ଉଦ୍ଦୀପନା, ସିଏ ମଧ୍ୟ ସୁନ୍ଦର ଭାବରେ ସେ ଭିଡ଼ିଓକୁ ପରିବେଷଣ କରୁଛନ୍ତି ଆପଣମାନଙ୍କ ସମ୍ମୁଖରେ, କି ଖୁସିରେ, କି ଶାନ୍ତିରେ ଯେ ସାହାରା ପୁଣି ଫେରୁଛି, ନୂଆ ମୁଖ୍ୟ ତାଙ୍କର ହେଉଛନ୍ତି। ଯେଉଁ ଆଜି ପର୍ଯ୍ୟନ୍ତ ସାହାରା ଶ୍ରୀଙ୍କର ଦେହାନ୍ତ ପରେ ମୁଖ୍ୟ କେହି ଡିକ୍ଲେୟାର ହୋଇନଥିଲେ, ଖୁବ୍ ଶୀଘ୍ର ମୁଖ୍ୟ ଭାବରେ ସାହାରା ଶ୍ରୀଙ୍କର ସୁପୁତ୍ର ସୀମାନ୍ତ ରାୟ ଦାୟିତ୍ୱ ନେବେ। ଏବଂ ଆଉ ଗୋଟେ ସବୁଠୁ କଥା, ପିଲାମାନେ ସମ୍ଭାଳିବେ ଦାୟିତ୍ୱ। ଆଜିକାଲ ଯୁବପିଢ଼ି ଯେତେବେଳେ ଦାୟିତ୍ୱ ନେଉଛନ୍ତି, ନିଶ୍ଚିତ ତାଙ୍କ ମୁଣ୍ଡରେ ଆଜିକାର ଟେକ୍ନୋଲୋଜି, ଆଜିକାର କାର୍ଯ୍ୟକ୍ରମ, ତାକୁ ମଧ୍ୟ ଭରପୁର ଭାବରେ ସେମାନେ ବ୍ୟବହାର କରିବେ। ଆଉ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମର ହେଉଛି ଖାନ୍ନା ସାର୍, ଯିଏ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କୁ ବି ମାନିବାକୁ ପଡ଼ିବ ଯେ ତାଙ୍କ ମୁଣ୍ଡରେ ଏଇ ଯେଉଁ ଉପସ୍ଥିତ ବୁଦ୍ଧି, ସେ ବୁଦ୍ଧି ଦ୍ୱାରା ସେମାନେ ଗୋଟେ ବହୁତ ବଡ଼ ଡିସିସନ୍ ନେଲେ ଯେ ଏଠି ଆମେ ଉଭୟ ପକ୍ଷରୁ ବସିକିରି ସମାଧାନ କରିଦେବା ଆଉ ସବୁ ସମସ୍ୟା ସମାଧାନ ହେଇଯିବ। ଏବଂ ତାଙ୍କ ବୁଦ୍ଧିକୁ ମଧ୍ୟ ତାରିଫ କରିବାକୁ ପଡ଼ିବ ଯେ ଦେଶର କୋଟି କୋଟି ଜନତାଙ୍କର ଯେତେବେଳେ ବର୍ତ୍ତମାନ ପୁରା ଆପଣଙ୍କର ସିଷ୍ଟମ୍ ଦେଖିଲା, 100-150 କୋଟି ଲୋକ ଆପ୍ଲାଏ କଲେଣି, ତ ହଜାର ହଜାର କୋଟି ଲୋକଙ୍କର ପେମେଣ୍ଟ ପେଣ୍ଡିଂ ରହିଛି, କୋଟି କୋଟି ଆକାଉଣ୍ଟ। ତେଣୁ ସେମାନେ ମଧ୍ୟ ସ୍ତବ୍ଧ ହୋଇଗଲେ, ସେମାନେ ମଧ୍ୟ ଦେଖିଲେ ନାଇଁ ନାଇଁ ଏଠି କିଛି ଅଛି। ସାରା ଇଣ୍ଡିଆର ଜମାକାରୀ ଅଛନ୍ତି, ଜମାକର୍ତ୍ତା ଅଛନ୍ତି, ଆଉ ଡିପୋଜିଟର ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ଷ୍ଟାଫ୍ ଅଛନ୍ତି। ତେଣୁ ଆଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ସଦୃଶ ଖାନ୍ନା ସାର୍ଙ୍କ ମଧ୍ୟରେ ମୁଣ୍ଡରେ ବୁଦ୍ଧି ଦେଲେ ଏବଂ ସେ ସଞ୍ଜୀବ ଖାନ୍ନା ମହୋଦୟ ଯେଉଁ ଡିସିସନ୍ଟି ନେଲେ, ଅତି ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ଏବଂ ଏଇଟା ମଧ୍ୟ ସଫଳ ଭାବରେ ରୂପାୟନ ହୋଇପାରିଲା। ଆଜି ସାହାରା ପୁଣି ତାର ନୂଆ ରାସ୍ତାରେ ଆଗକୁ ବଢ଼ିବ। ଆପଣ ଦେଖିବେ, ଆଉ ଅଳ୍ପ ଦିନ ଭିତରେ, ସେମିତି ଆଉ ସମୟ ଲାଗିବନି, ବର୍ଷେ 6 ମାସ, ବର୍ଷେ ନୁହେଁ, ଆମର ସଞ୍ଜୀବ ଖାନ୍ନାଙ୍କର ମାତ୍ର 2 4 ମାସ ଆଉ ଟାଇମ୍ ଅଛି। ତା ଭିତରେ ନିଶ୍ଚିତ ଆପଣ ଦେଖିବେ, ଗୋଟେ ସେଟଲ୍ କରିଦେଇଯିବେ, ସାହାରା ସେବି ମ୍ୟାଟରକୁ ସମ୍ପୂର୍ଣ୍ଣ କ୍ଲୋଜ୍ କରିଦେଇକି ଯିବେ। କ୍ଲୋଜ୍ ତ ହେଇଗଲା ବୋଲି ଆପଣ ସାଇଡ଼୍ରେ ତ ଶୋ କଲାଣି, ସାହାରା ସେବି ମ୍ୟାଟର ଯେଉଁ ଆପଣଙ୍କର ସମଝୋତା କ୍ଲୋଜ୍, ସେଟଲମେଣ୍ଟ ହେଇଗଲା। ତେଣୁ ତାହା ମଧ୍ୟ ଖୁବ୍ ଶୀଘ୍ର ଅର୍ଡ଼ରରେ ପରିଣତ ହୋଇକରି ଆପଣଙ୍କ ସମ୍ମୁଖକୁ ଆସିଯିବ। ତ ଆଜିକାର ସବୁଠୁ ବଡ଼ ଆକର୍ଷଣ ହେଉଛି, ସାହାରାର ନୂଆ ମୁଖ୍ୟ ହେବେ ସୀମାନ୍ତ ରାୟ ଏବଂ ନୂଆ କମାଣ୍ଡ ସମ୍ଭାଳିବେ ଏବଂ ସାହାରାକୁ ପୁଣି ଗତିପଥରେ ଆଗେଇ ନେବେ ଏବଂ ପୂର୍ବ ସ୍ଥିତିକି ପୁଣି ଫେରିଆସିବ ସାହାରା ଇଣ୍ଡିଆ। ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏବଂ ଯେମିତି ସୁନିତା ୱିଲିୟମ ଦୀର୍ଘ ମାତ୍ର 9 ମାସ ପରେ ଫେରିକିରି ଏତେ ଖୁସି ସାରା ବିଶ୍ୱ, ଆପଣ ଦେଖିବେ ଇଏ 12 ବର୍ଷ ପରେ ପୁଣି ସାରା ଇଣ୍ଡିଆ ଯେତେବେଳେ କାୟା ତାର ବିସ୍ତାର କରିବ, 12 ଖଣ୍ଡ ବର୍ଷର ଯେଉଁ କେସ୍ରୁ ଯେତେବେଳେ ସେ ଉଧୁରିକିରି ପୁଣି ଆଗକୁ ଆସିବ, ନିଶ୍ଚିତ ଲୋକମାନଙ୍କର ଆସ୍ଥା ଭାଜନ ହେବ ଏବଂ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ଗୋଟେ ନୂଆ ସାହାରା ଇତିହାସ ରଚନା କରିକିରି ଏଠି ତାର କାର୍ଯ୍ୟ କରିବ। ତେଣୁ ଆପଣମାନଙ୍କ ପାଇଁ ନିହାତି ଶୁଭ ଖବର। ଆଉ ଆକୁ ନିଶ୍ଚିତ ଆପଣମାନେ ଯଦି ଆମ ସହିତ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।